ସାଙ୍ଗମାନେ ଦେଖୁଛନ୍ତି ତ ଆମ ଚୁଲିର କି ଅବସ୍ଥା। ସେଥିପାଇଁ ମୁଁ ମାଟି ଆଣି ରଖିଛି ଚୁଲି ବିଛେଇବା ପାଇଁ। ମୁଁ ତ ଏ ଚୁଲି ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି, ରୋଷେଇ କରିବୁ କେମିତି? ସେଥିପାଇଁ ଆମେ ଏଇ ଉଠା ଚୁଲିରେ ରୋଷେଇ କରୁଛୁ। ଚୁଲି ତ ବିଛେଇବା ପରେ ଦେଖନ୍ତୁ ଆମ ବାଡ଼ିରୁ କି ପରିବା ଆସିଛି ଦେଖିବା। ଏ ତ କୋବି ଆସିଛି। କୋବି ତ ଖାଆନ୍ତି ତ ପତ୍ର ଗୁଡ଼ା ଖଡ଼ିକି ଖାଇବାର ଯୋଉ ମଜା ନାହିଁ। ଏ ଯୋଉ ସଜନା ଶାଗ, ଆପଣଙ୍କ ଆଡ଼େ କ'ଣ କହନ୍ତି? ସଜନା ଶାଗ ନା ବାରମାସୀ ଶାଗ? ତା ସାଙ୍ଗକୁ ନେଉଟିଆ ଶାଗ ବି ଆସିଛି। ଆଜି ତ କୋବି ତରକାରୀ ହବ। ତା ସାଙ୍ଗକୁ ବିଭିନ୍ନ ପ୍ରକାର ଶାଗ ମିଶାଇ ଖଡ଼ିଲେ ବହୁତ ମଜା ଲାଗେ। ସେଥିପାଇଁ ତା ପତ୍ର ଗୁଡ଼ା ମୁଁ ଭାଙ୍ଗି ଅଲଗା କରିଦେଲି। ପତ୍ର ଗୁଡ଼ା କାଟି ସାରି ତାପରେ କୋବି କାଟିବାରେ ଲାଗିଗଲି। କୋବି ତ କାଟିଲି ତା ସାଙ୍ଗକୁ ମୂଳା ବି କାଟିଦେଲି। ତା ସାଙ୍ଗକୁ ଖୁମା ଆଳୁ ବି କାଟିଲି। ଖୁମା ଆଳୁକୁ ଆପଣଙ୍କ ଆଡ଼େ କ'ଣ କହନ୍ତି? ଖୁମା ଆଳୁ ନା ଘର ଆଳୁ? କମେଣ୍ଟରେ ନିହାତି ଜଣେଇବେ। ଆଜି ତ ଆମର ସବୁ ବାଡ଼ି ପରିବା ରୋଷେଇ ହେବ। ସବୁ ପନିପରିବା କାଟି ସାରି ତାପରେ ଶାଗ କାଟିବାରେ ଲାଗିଗଲି। ଶାଗ ତ କାଟିଲି କିନ୍ତୁ ସଜନା ଶାଗ ବନେଇଲା ବେଳେ ଭଲ କିନା ଦେଖି ବନେଇବା କଥା। କାହିଁକି ନା ତା ଦେହରେ ସମ୍ବାଳୁଆ ଲାଗେ ଲୋକ କହନ୍ତି। ସେଥିପାଇଁ ମୁଁ ତାକୁ ଭଲ କିନା ଦେଖି ସଜନା ଶାଗ ଧୁଇଁ ଦେଲି। ସେ ଶାଗ ଧୁଉଁଥିଲା ବେଳେ ଆମ ମାଉସୀ ଜଣେ ଆସି ପହଞ୍ଚିଗଲେ। ମା କହିଲେ କି ଦେଲୁ ଆପେଲ 2ଟା କାଟିକି। ତାପରେ ମୁଁ ଆପେଲ କାଟି ତାଙ୍କ 2 ଜଣଙ୍କୁ ଦେଇଦେଲି। ସିଏ ତାଙ୍କର ଖାଇବାରେ ବ୍ୟସ୍ତ ରହିଗଲେ। ସେଠୁ କାମ ସାରି ଆସି ଚୁଲି ପାଖରେ ପହଞ୍ଚିଗଲି। ଚୁଲି ପାଖରେ ଯେଉଁ ମାଟି ଥୋଇଥିଲି ତାକୁ ଭିଜେଇ ଦେଲି। ତାପରେ ସେ ଭଙ୍ଗା ଚୁଲିକୁ ଭାଙ୍ଗି ଦେଇ ଅନ୍ୟ ଏକ ଗାତ ଖୋଳିବାରେ ଲାଗିଗଲି। କାହିଁକିନା ସେ ଚୁଲି ଗାତରେ ଚୁଲି ଖୋଳିଲେ ଆଉ ବହୁତ ମାଟି ଖାଇବ, ତ ସେଥିପାଇଁ ଆଉ ମୁଁ ଅନ୍ୟ ଏକ ମାଟି ତ ବହୁତ କମ ଗାତ ଖୋଳୁଥିଲା ବେଳେ ମା ଆସି କହିଲେ କି ଉଠ, ମୁଁ ଚୁଲି ବିଛେଇ ଦେବି। ସେଠୁ ମା ତାଙ୍କର ଆସି ଚୁଲି ବିଛେଇ ଦେଲେ। ଚୁଲି ତ ବିଛା ହେଇଗଲା, କିନ୍ତୁ ୟାର ଆହୁରି ବହୁତ କାମ ଅଛି। ପାର୍ଟ 2ରେ ନିହାତି ଜଣେଇବି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ ନଥିଲେ ସବସ୍କ୍ରାଇବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖୁଛନ୍ତି ତ ଆମ ଚୁଲିର କି ଅବସ୍ଥା। ସେଥିପାଇଁ ମୁଁ ମାଟି ଆଣି ରଖିଛି ଚୁଲି ବିଛେଇବା ପାଇଁ। ମୁଁ ତ ଏ ଚୁଲି ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି, ରୋଷେଇ କରିବୁ କେମିତି? ସେଥିପାଇଁ ଆମେ ଏଇ ଉଠା ଚୁଲିରେ ରୋଷେଇ କରୁଛୁ। ଚୁଲି ତ ବିଛେଇବା ପରେ ଦେଖନ୍ତୁ ଆମ ବାଡ଼ିରୁ କି ପରିବା ଆସିଛି ଦେଖିବା। ଏ ତ କୋବି ଆସିଛି। କୋବି ତ ଖାଆନ୍ତି ତ ପତ୍ର ଗୁଡ଼ା ଖଡ଼ିକି ଖାଇବାର ଯୋଉ ମଜା ନାହିଁ। ଏ ଯୋଉ ସଜନା ଶାଗ, ଆପଣଙ୍କ ଆଡ଼େ କ'ଣ କହନ୍ତି? ସଜନା ଶାଗ ନା ବାରମାସୀ ଶାଗ? ତା ସାଙ୍ଗକୁ ନେଉଟିଆ ଶାଗ ବି ଆସିଛି। ଆଜି ତ କୋବି ତରକାରୀ ହବ। ତା ସାଙ୍ଗକୁ ବିଭିନ୍ନ ପ୍ରକାର ଶାଗ ମିଶାଇ ଖଡ଼ିଲେ ବହୁତ ମଜା ଲାଗେ। ସେଥିପାଇଁ ତା ପତ୍ର ଗୁଡ଼ା ମୁଁ ଭାଙ୍ଗି ଅଲଗା କରିଦେଲି। ପତ୍ର ଗୁଡ଼ା କାଟି ସାରି ତାପରେ କୋବି କାଟିବାରେ ଲାଗିଗଲି। କୋବି ତ କାଟିଲି ତା ସାଙ୍ଗକୁ ମୂଳା ବି କାଟିଦେଲି। ତା ସାଙ୍ଗକୁ ଖୁମା ଆଳୁ ବି କାଟିଲି। ଖୁମା ଆଳୁକୁ ଆପଣଙ୍କ ଆଡ଼େ କ'ଣ କହନ୍ତି? ଖୁମା ଆଳୁ ନା ଘର ଆଳୁ? କମେଣ୍ଟରେ ନିହାତି ଜଣେଇବେ। ଆଜି ତ ଆମର ସବୁ ବାଡ଼ି ପରିବା ରୋଷେଇ ହେବ। ସବୁ ପନିପରିବା କାଟି ସାରି ତାପରେ ଶାଗ କାଟିବାରେ ଲାଗିଗଲି। ଶାଗ ତ କାଟିଲି କିନ୍ତୁ ସଜନା ଶାଗ ବନେଇଲା ବେଳେ ଭଲ କିନା ଦେଖି ବନେଇବା କଥା। କାହିଁକି ନା ତା ଦେହରେ ସମ୍ବାଳୁଆ ଲାଗେ ଲୋକ କହନ୍ତି। ସେଥିପାଇଁ ମୁଁ ତାକୁ ଭଲ କିନା ଦେଖି ସଜନା ଶାଗ ଧୁଇଁ ଦେଲି। ସେ ଶାଗ ଧୁଉଁଥିଲା ବେଳେ ଆମ ମାଉସୀ ଜଣେ ଆସି ପହଞ୍ଚିଗଲେ। ମା କହିଲେ କି ଦେଲୁ ଆପେଲ 2ଟା କାଟିକି। ତାପରେ ମୁଁ ଆପେଲ କାଟି ତାଙ୍କ 2 ଜଣଙ୍କୁ ଦେଇଦେଲି। ସିଏ ତାଙ୍କର ଖାଇବାରେ ବ୍ୟସ୍ତ ରହିଗଲେ। ସେଠୁ କାମ ସାରି ଆସି ଚୁଲି ପାଖରେ ପହଞ୍ଚିଗଲି। ଚୁଲି ପାଖରେ ଯେଉଁ ମାଟି ଥୋଇଥିଲି ତାକୁ ଭିଜେଇ ଦେଲି। ତାପରେ ସେ ଭଙ୍ଗା ଚୁଲିକୁ ଭାଙ୍ଗି ଦେଇ ଅନ୍ୟ ଏକ ଗାତ ଖୋଳି